ଆମେ ଓଡ଼ିଆ, ଆମର 12 ମାସରେ 13 ପର୍ବ। ଆମର ଘରର ମୁରବୀ ଜଗନ୍ନାଥ ଜଗତର ନାଥ। ଘଣ୍ଟା ଘଣ୍ଟିର ବାଦ୍ୟରେ ପୂଜା କରାଯାଇଥାଏ ଆମର ଅଗ୍ନି ଉତ୍ସବ। ଏମିତି ଆମର ଓଡ଼ିଆର ଏକ ସଂସ୍କୃତି, ଓଡ଼ିଆ ମାନଙ୍କର ପର୍ବ ଅଗ୍ନି ଉତ୍ସବ। ଏଥିରେ ସମସ୍ତେ ଘରେ ଖାଇବା ହେଇଥାଏ ଆଉ ସମସ୍ତେ ମିଶିକି ଅଗ୍ନି ଲଗାନ୍ତି। ସମସ୍ତଙ୍କ ଘରେ ପିଠା ହେଇଥାଏ, ଗଣେଶଙ୍କୁ ପୂଜା ହୁଏ। ସମସ୍ତେ ମିଶି ସଞ୍ଜ କରନ୍ତି। ସମସ୍ତେ ବାଣ, ବାଇଗଣ ନେଇଥାନ୍ତି ଏବଂ ସେଇଠି ନେଇ ସମସ୍ତେ ଭୋଗ ମଧ୍ୟ ପାଇଥାନ୍ତି। ଆମର ଓଡିଆ ସଂସ୍କୃତି ଏମିତି ଏଠି ପରମ୍ପରା ଅଛି ଅଗ୍ନି କୁଣ୍ଡରେ ଘରକୁ ରଖିବା ସହିତ ଅଗ୍ନି ଉତ୍ସବ। ନଗଦ ପାଉଁଶ ମଧ୍ୟ ଆଣିକି ସମସ୍ତେ ଘରେ ତାଙ୍କ ଧାନ ଉପରେ ଲଗେଇଥାନ୍ତି। ଏହା ହେଉଛି ଆମ ଓଡ଼ିଆର ସଂସ୍କୃତି।